ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବଡ଼କୁଳ ନିକଟ ପାନ୍ଥନିବାସଠାରେ ଚିଲିକା ନୌବାହିନୀ ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନେଇ ଏକ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରଥମେ ଆହୁଲା ନୌକା ବିଭାଗର ପ୍ରତିଯୋଗୀମାନେ ଭାଗ ନେଇ ଚଢ଼େଇଗୁହା ପାହାଡ଼ ନିକଟରୁ ବାହାରି ପାନ୍ଥନିବାସ ଜେଟି ନିକଟରେ ପହଞ୍ଚିଥିଲେ। ଏହାପରେ କାତମରା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ରିତୁରାଜ ସାହୁ, କମାଣ୍ଡର ତ୍ରିଲୋଚନ ରାଉତ, ଏସ୍ଡିଓ ଏସ୍କେ ଦାସ ଓ ବାଲୁଗା ଥାନା ଅଧିକାରୀ ରମାକାନ୍ତ ମହାଳିକ ପ୍ରମୁଖ ଯୋଗଦେଇ ଉଭୟ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଏସ୍କେ ଦାସ, ତୃତୀୟ ବିଜେତା ହେଲେ ମା ହରିଚାନ୍ଦ ଠାକୁର, ଯେଉଁମାନେ କି 8 ମିନିଟ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।